ନମସ୍କାର। ଆସନ୍ତୁ ଏ ନୂତନ ବର୍ଷ ଅବସରରେ ଆମେ ଆଜି ଗୋଟେ ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଉଛି ଦରିଦ୍ରତା, ଯୋଉଥିପାଇଁ କି ସମସ୍ତେ ଚିନ୍ତିତ। ସରକାର ପରେ ସରକାର ଆସିଛନ୍ତି, ବିଭିନ୍ନ ଯୋଜନା ପ୍ରଣୟନ ହୋଇଛି ଏ ଦାରିଦ୍ର୍ୟ ଦୂରୀକରଣ ପାଇଁ। କିନ୍ତୁ କାହିଁ କେଜାଣି ଦାରିଦ୍ରତାରେ ବେଶୀ ପରିବର୍ତ୍ତନ ହେଇନାହିଁ। ଆସନ୍ତୁ ସେ ବିଷୟରେ ଟିକେ ଆଲୋଚନା କରିବା। ଏମିତି ଦରିଦ୍ରତା କାହାକୁ କୁହାଯାଏ? ଦାରିଦ୍ରତା କହିଲେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ବୁଝିବା ଯେ ଯେତେବେଳେ ଗୋଟେ ଲୋକ ନିଜର ବେସିକ୍ ନିଡ୍ସ, ମୌଳିକ ଆବଶ୍ୟକତା ଥିବା ଖାଦ୍ୟ, ବସ୍ତ୍ର, ବାସଗୃହକୁ ମଧ୍ୟ ପାଇବା ପାଇଁ ବଞ୍ଚିତ ହେଇଛି, ତାର ନିଜ ରୋଜଗାର ମାଧ୍ୟମରେ ସେତିକି ମଧ୍ୟ ଫୁଲଫିଲ୍ କରିପାରୁନାହିଁ, ତାକୁ ଦରିଦ୍ର ଆମେ କହିବା। ସେମିତି 2021 ମସିହାରେ ଯେଉଁ ବିପିଏଲ୍ କ୍ୟାଟେଗୋରୀ ଲିଷ୍ଟ କରାହେଇଥିଲା, ବିଲୋ ପୋଭର୍ଟି ଲାଇନ୍ ଯେଉଁ କରାହେଇଥିଲା, ସେଥିରେ କୁହାହେଇଥିଲା ଗ୍ରାମାଞ୍ଚଳରେ ଯଦି ଗୋଟେ 4 ମେମ୍ବର ବିଶିଷ୍ଟ ଗୋଟେ ପରିବାର ଯଦି ଦୈନିକ 972 ଟଙ୍କା ମାସିକ ସେ ଖର୍ଚ୍ଚ କରିପାରୁନାହିଁ, ବା ସହରାଞ୍ଚଳରେ ଯଦି ସେ 1407 ଟଙ୍କା ଖର୍ଚ୍ଚ କରିପାରୁନି, ସେମାନଙ୍କୁ ସବୁ ବିପିଏଲ୍ କ୍ୟାଟେଗୋରୀ ତଳକୁ ନିଆଯାଇଥିଲା। ଆଜିର ସମୟରେ ଦୈନନ୍ଦିନ ଜୀବନରେ ସମସ୍ତେ ଚାହିଁଛନ୍ତି ଉପରକୁ ଉଠିବା ପାଇଁ, ଦୌଡ଼ିଛନ୍ତି, କିନ୍ତୁ ବିପିଏଲ୍ କ୍ୟାଟେଗୋରୀର ଲିଷ୍ଟରେ ଏବଂ ପୋଭର୍ଟି ଲିଷ୍ଟକୁ ବେଶୀ ଲୋକ ଆସିପାରିନାହାନ୍ତି। ତାର କାରଣ ଗୁଡ଼ିକୁ ଟିକେ ଆମେ ବିଶ୍ଳେଷଣ କରିବା। ଆମେ ପାଠ ଆଡ଼କୁ ଯିବାନି, ଆମେ ଆସନ୍ତୁ ଗ୍ରାମାଞ୍ଚଳରେ ଘଟୁଥିବା କେତେକ ଛୋଟ ଛୋଟ ଘଟଣା ଉପରେ କେନ୍ଦ୍ରୀଭୂତ କରିବା। ମୁଁ ଯେମିତି କହୁଛି, ସାଧାରଣତଃ ଭାବେ ମୁଁ ମୋ ଗାଁରେ ଥିବା ଲୋକମାନଙ୍କ ଭିତରେ ଦେଖୁଛି ଦାରିଦ୍ର୍ୟକୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟିଏ ହେଲା ଦରିଦ୍ର, ଯେଉଁମାନେ ପ୍ରକୃତ ଦାରିଦ୍ର୍ୟ, ଜୀବନର ଉପରକୁ ଉଠିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସମୟ ସିଚୁଏସନ୍ ତାଙ୍କୁ ବାଧ୍ୟ କରିଛି, ସେମାନେ ଉଠି ପାରିନାହାନ୍ତି। ଆଉ ଗୋଟେ ଦରିଦ୍ର ହେଉଛି ଯେଉଁମାନେ ଉଠିବା ପାଇଁ ହିଁ ଚେଷ୍ଟା କରିନାହାନ୍ତି। କେତେବେଳେ ତାସ୍ ଖେଳରେ, କେତେବେଳେ ହାଣ୍ଡିଆ ଭାଟିରେ, କେତେବେଳେ କୁକୁଡ଼ା ପଳାରେ ଦିନ ତମାମ ସମୟ କାଟି ନିଜର ଦରିଦ୍ରତା ପାଇଁ କେତେବେଳେ ସରକାରକୁ, କେତେବେଳେ ଭାଗ୍ୟ ଉପରେ ସେମାନେ ଦୋଷ ଦେଇଛନ୍ତି। ସେମାନେ ବେଳେବେଳେ ପଲ୍ଲୀ ସଭା, ଗ୍ରାମ ସଭା ହେଲେ ଚିତ୍କାର କରି କହନ୍ତି, ଦେଖିବେ ଆସନ୍ତୁ, ମୁଁ ହେଉଛି ଗାଁର ଗରିବତମ ଲୋକ, ମୋ ଖାଇବା ପାଇଁ ଗଣ୍ଡେ ଦାନା ନାହିଁ, ପିନ୍ଧିବା ପାଇଁ ଟିକେ କନା ନାହିଁ, ଛାତରେ ମୋର ପାଣି ଗଡ଼ୁଛି, ମୁଁ ହେଉଛି ଗାଁର ଗରିବତମ ଲୋକ, ମୋତେ ସବୁ ସରକାରୀ ସୁବିଧା ଦିଆଯାଉ। ସେ ଏମିତି କହୁଛି ସତରେ ଯେମିତି ନିଜକୁ ଗରିବ ରଖିବା ପାଇଁ ସେ କେତେ ପରିଶ୍ରମ ନ କରିଛି। ଯେଉଁ ଲୋକଟି ନିଜକୁ ଗରିବ ରଖି ନିଜକୁ ପୁଣ୍ୟ ମନେ କରୁଛି, ସରକାରର ଖଣ୍ଡେ ସାହାଯ୍ୟ ପାଇଁ ଆମେ ତାଙ୍କ ପାଇଁ କରିବା। ସେ ମାନସିକତା ପରିବର୍ତ୍ତନ କେମିତି କରିବା? ଏହା ହେଉଛି ସବୁଠୁ ଆଜିର ବିଶେଷ ସମସ୍ୟା। ହଁ, ଟିକେ ସିଷ୍ଟମରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ହେଉଛି। ଯେମିତି ମୁଁ କହୁଛି, ମୋ ଗାଁରେ ଗୋଟେ ଝିଅକୁ ପ୍ରତାପପୁର ବାହା ଦିଆହେଲା। ହାଡ଼ଭଙ୍ଗା ପରିଶ୍ରମ କରି, ଦିନ ରାତି ପରିଶ୍ରମ କରି ସେମାନେ ପରିବା ଚାଷ କରନ୍ତି। ବିଲାତି, ବାଇଗଣ, କଖାରୁ, ବୋଇତାଳୁ ଆଦି ଚାଷ କରି ସେମାନେ ଏମିତି କ'ଣ ଭୁଲ କରି ବସିଲେ? ସେମାନେ ଯେଉଁ 3-4ଟି ରୁମ୍ ବିଶିଷ୍ଟ ଗୋଟେ ଛାତ ଘର କଲେ, ସର୍ବପ୍ରଥମେ ତାଙ୍କର ବିପିଏଲ୍ କାର୍ଡଟି କାଟି ଦିଆହେଲା, ଆସିଥିବା ଇନ୍ଦିରାବାସଟି କଟି ଦିଆହେଲା। ତାଙ୍କର କ'ଣ ଭୁଲ ଥିଲା? ସେମାନେ ନିଜକୁ ଉଠିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ କ'ଣ ଭଲ ହେଇଥାନ୍ତା ସେମାନେ ଯଦି ଗରିବତମ ଲୋକ ହେଇକି ଥାନ୍ତେ, ସେ ସୁବିଧା ଦେଇଥାନ୍ତେ? ଆସନ୍ତୁ, ଏବେ ସମୟ ଆସିଛି, ଯେଉଁମାନେ ଜୀବନରେ ଟିକେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ମଧ୍ୟବିତ୍ତ ପରିବାର, ତାଙ୍କୁ ସହଯୋଗ କରିବାର ସମୟ ଆସିଛି। ଆମେ ଗାଁରେ ଥିବା ଗରିବତମ ଲୋକକୁ ପ୍ରୋତ୍ସାହିତ କରିବା ଜାଗାରେ ଆମେ ଯଦି ଯେଉଁମାନେ ଉପରକୁ ଉଠିବା ପାଇଁ ପ୍ରୟାସ କରିଛନ୍ତି, କିଛି କରିପାରିଛନ୍ତି, ତାଙ୍କୁ ଯଦି ପ୍ରୋତ୍ସାହିତ କରିବା, ତାହେଲେ ମୁଁ ଭାବୁଛି ସେମାନେ ଆଉ ଟିକେ ଉପରକୁ ଉଠିବେ ଏବଂ 3ଟି ଗରିବ ଲୋକକୁ ମଧ୍ୟ ସାଗରରେ ନେଇ ଯାଇପାରିବେ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ କେବଳ ଦରିଦ୍ରତମ ଲୋକକୁ ସାହାଯ୍ୟ କରିବା ମନୋବୃତ୍ତି ରହିବା, ସବୁ ସରକାରୀ ଫ୍ୟାସିଲିଟି ଦେବା ଲୋକ ବୋଧ ହୁଏ ଗରିବ ହେବା ପାଇଁ ପୁଣ୍ୟ ମନା କରୁଛନ୍ତି। এই ମାନସିକତାକୁ ଆମକୁ ଦୂର କରିବା ପାଇଁ ପଡ଼ିବ।
ମୋର ମନେ ପଡ଼େ ଯେତେବେଳେ ଫାଷ୍ଟ ଟାଇମ୍ 2007 ମସିହାରେ ମୁଁ ପ୍ରଥମ ଅଧ୍ୟକ୍ଷ ହେଇଥିଲି, ଫ୍ରି ଅଫ୍ କଷ୍ଟରେ ଫାର୍ମ ଫଣ୍ଡ ଦିଆହେଉଥିଲା। କାହାକୁ 10,000, କାହାକୁ 30,000, 50,000 ଫଣ୍ଡ ଦିଆହେଉଥିଲା। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଲୋକମାନେ ମାଛ ଚାଷ କରିବେ, ପୋଖରୀ ହିଡ଼ାରେ ପନିପରିବା ଚାଷ କରିବେ, ଦାରିଦ୍ର୍ୟରୁ ଟିକେ ଦୂର ହେବ। କିନ୍ତୁ ମୁଁ ଦେଖିବା ପାଇଁ ଯେତେବେଳେ ଯାଇଥିଲି ମୋତେ ବେଶୀ ଦୁଃଖ ଲାଗିଲା। 90% ଲୋକ ଚାହିଁଛନ୍ତି କେତେ କମ୍ ପଇସାରେ ପୋଖରୀ ତାଡ଼ା ଯାଇପାରେ ଏବଂ ସେଥିରୁ ପଇସା କିଛି ଯଦି ଅଧିକ ହୁଏ, କେତେବେଳେ ବାହାଘର ବ୍ରତଘର, କେତେବେଳେ ସୁବିଧା ସୁବିଧା ରହିପାରେ। କେହି ଜଣେ ବି ଲୋକ ଚେଷ୍ଟା କରିନାହାନ୍ତି ନିଜ ହାତରୁ ବରଂ ଆଉ 10,000 ମିଶେଇବି, ସେଠୁ ଭଲସେ କରିବି, ସେଥିରୁ ରୋଜଗାର କରିବି ଏବଂ ଆତ୍ମନିର୍ଭରଶୀଳ ହେବି। ଯଦି ଲୋକଙ୍କର ମାନସିକତା ଏମିତି ହେବ, ତାକୁ ଉଠେଇବ କି? ଆସନ୍ତୁ, ମୁଁ କେବଳ ଏତିକି କହିବି, ଗ୍ରାମାଞ୍ଚଳରେ କିଛି ଲୋକ ଅନେକ ପରିଶ୍ରମ କରୁଛନ୍ତି, ରୋଜଗାର ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ମନି ମ୍ୟାନେଜମେଣ୍ଟ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବାର ଆବଶ୍ୟକତା ଅଛି। ଏବଂ ଗୋଟେ କଥା, ସରକାର ଦେଇ ଦେବାଡ଼ିଆ ହେଲେ ବି ଉନ୍ନତି କରିପାରିବେନି ଗ୍ରାମାଞ୍ଚଳର ଲୋକମାନେ, ଯେପର୍ଯ୍ୟନ୍ତ ସେମାନେ ନିଜକୁ ଉନ୍ନତି କରିବା ପାଇଁ ଚେଷ୍ଟା ନ କରିଛନ୍ତି। ତ ଆସନ୍ତୁ, ତାଙ୍କ ମନରେ ସାହସ ଦେବା ଏବଂ ତାଙ୍କୁ ବି ସାମର୍ଥ୍ୟ ଦେବା, ସେମାନେ ଯେମିତି ଉପରକୁ ଉଠିବେ। ଧନ୍ୟବାଦ।